ସ୍ୱାଗତମ ବନ୍ଧୁଗଣ, ଆଜିର ଖବରକୁ ଆସିବା। ଯବାନ ସହିଦ, ଗୁଳି ବିନିମୟ ଜାରି। ଶ୍ରୀନଗର, ଜାମ୍ମୁ କାଶ୍ମୀରର ଉଧମପୁର ଜିଲ୍ଲାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଜଣେ ଯବାନ ସହିଦ ହୋଇଛନ୍ତି। ଦୋଡ଼ା ଜିଲ୍ଲାରେ ଉଧମପୁରକୁ ଉଦରୱା ସହ ସଂଯୋଗ କରୁଥିବା ଡୁଡୁ ବସନ୍ତଗଡ଼ର ସେଉଜଧାର ଜଙ୍ଗଲ ଅଞ୍ଚଳରେ ଆତଙ୍କବାଦୀଙ୍କ ଗତିବିଧି ସଂକ୍ରାନ୍ତରେ ସୂଚନା ପାଇ ସେନା ଓ ଏସ୍ଓଜିର ଏକ ମିଳିତ ଟିମ୍ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲେ। ଅପରେସନ୍ ସମୟରେ ଆତଙ୍କବାଦୀ ପ୍ରଥମେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚାଳନା କରିବା ଫଳରେ ସୁରକ୍ଷାକର୍ମୀ ଏହାର ପାଲଟା ଜବାବ ଦେଇଥିଲେ। ଉଭୟ ପକ୍ଷ ମଧ୍ୟରେ ଭୀଷଣ ଗୁଳି ବିନିମୟ ଆରମ୍ଭ ହୋଇଥିବା ବେଳେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଜଣେ ଯବାନ ସହିଦ ହୋଇଛନ୍ତି। କର୍ତ୍ତୃପକ୍ଷ କହିଛନ୍ତି, ଚାରି ଆତଙ୍କବାଦୀ, ଯେଉଁମାନେ କି ମୁଖ୍ୟତଃ ଜେଇଏମ୍ଏସ୍ ଜୈଶ-ଏ-ମହମ୍ମଦ ସହ ଜଡ଼ିତ ଏବଂ ଜଙ୍ଗଲ ଅଞ୍ଚଳରେ ଲୁଚି ରହିଛନ୍ତି, ସେମାନଙ୍କୁ ଠାବ କରିବା ପାଇଁ ଅପରେସନ୍ ଜାରି ରହିଛି। ଇତିମଧ୍ୟରେ କାଶ୍ମୀରରେ ଆତଙ୍କୀ ଆଡ୍ଡାସ୍ଥଳ ଉପରେ ଚଢ଼ଉ ଜାରି ରହିଛି। କାଶ୍ମୀରରେ ସାତଟି ଜିଲ୍ଲାରେ ଜମ୍ମୁ କାଶ୍ମୀର ପୋଲିସ ଗୁଇନ୍ଦା ନିରୋଧୀ ଶାଖା ସିଆର୍କେ କାଉଣ୍ଟର ଇଣ୍ଟେଲିଜେନ୍ସ କାଶ୍ମୀର ପକ୍ଷରୁ ବଡ଼ ଧରଣର ସର୍ଚ୍ଚ ଅପରେସନ୍ ରହିଛି। ଏବେ ଆସିବା ଦ୍ୱିତୀୟ ଖବରକୁ। ରାତିସାରା ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ। ରୁଷ ୟୁକ୍ରେନ୍ ଯୁଦ୍ଧ ଘନେଇବାରେ ଲାଗିଛି। ରୁଷ ଗତ ରାତିସାରା ୟୁକ୍ରେନ୍ ଉପରେ ଆକ୍ରମଣ କରିଛି। ୟୁକ୍ରେନ୍ର ବିଭିନ୍ନ ଅଞ୍ଚଳ ରୁଷ ଗତ ରାତିରେ 580 ଡ୍ରୋନ୍ ଏବଂ 40ଟି କ୍ଷେପଣାସ୍ତ୍ର ମାଡ଼ କରିଛି। ଏଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଶତାଧିକ ସ୍ଥାନରେ ଧ୍ୱଂସଲୀଳା ଦେଖିବାକୁ ମିଳିଛି। ଟେଲିଗ୍ରାମ ଆପ୍‌ରେ ଏକ ବିବୃତି ଜାରି କରି ଜେଲେନ୍ସ୍କି କହିଛନ୍ତି, ରୁଷ ୟୁକ୍ରେନ୍ର ଭିତ୍ତିଭୂମିଗୁଡ଼ିକୁ ଟାର୍ଗେଟ କରି ପ୍ରାୟ 580 ଡ୍ରୋନ୍ ଏବଂ 40 କ୍ଷେପଣାସ୍ତ୍ର ମାଡ଼ କରିଛି। ଏହାର ପାଲଟା ଜବାବ ଦେଇ ୟୁକ୍ରେନ୍ ମଧ୍ୟ ରୁଷରେ ଆକ୍ରମଣ କରିଛି। ନିପ୍ରୋପେଟ୍ରୋଭ୍ସ୍କ, ମାଇକୋଲେଭ୍, ଚେର୍ନିହିଭ୍, ଜାପୋରିଝିଆ, ପାଲ୍ଟାଭା, କିଭ୍, ଓଡେସା, ସୁମି, ଖାରକିଭ୍ ସମେତ ନଅଟି ସ୍ଥାନରେ ରୁଷ ଆକ୍ରମଣ କରିଛି ବୋଲି ଜେଲେନ୍ସ୍କି କହିଛନ୍ତି। ନିପ୍ରୋରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚେର୍ନିହିଭ୍‌ରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ରୁଷ ଆକ୍ରମଣର ଜବାବ ଦେଇ ୟୁକ୍ରେନ୍ ରୁଷର ଦକ୍ଷିଣ-ପଶ୍ଚିମ ସାମରା ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ କରିଛି ଏବଂ ଏହି ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଆସିବା ତୃତୀୟ ଖବରକୁ। ବନ୍ଦ ଥିବା 70 ମଦ ଦୋକାନ ଖୋଲିବ। ରାଜ୍ୟରେ ଦେଶୀ ଓ ବିଦେଶୀ ମଦ ଦୋକାନକୁ ସମ୍ପୂର୍ଣ୍ଣ ବନ୍ଦ କରିବାର କୌଣସି ଯୋଜନା ନାହିଁ। ବନ୍ଦ ଥିବା 70 ମଦ ଦୋକାନ ଖୋଲିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ଅନୁମତି ଦିଆଯାଇଛି। ବାଲେଶ୍ୱରରେ ସର୍ବାଧିକ 17, ଗଞ୍ଜାମରେ 10, ନୟାଗଡ଼ରେ 9, ମୟୂରଭଞ୍ଜ 8, କଟକ 7 ଓ ଅନ୍ୟାନ୍ୟ ଜିଲ୍ଲାରେ ଏହି ମଦ ଦୋକାନ ଖୋଲିବ। ଏହାସହ ଚାରିଟି ନୂଆ ଠିପିଖୋଲା ଓ ତିନୋଟି ମଦ କାରଖାନା ଖୋଲିବା ପାଇଁ ବିଭାଗ ପାଖରେ ପ୍ରସ୍ତାବ ରହିଥିବା ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀ ହରିଚନ୍ଦନ ଲିଖିତ ଉତ୍ତରରେ ଦର୍ଶାଇଛନ୍ତି ଯେ, ନୂଆ ଠିପିଖୋଲା ମଦ ଦୋକାନ ଭିତରେ ପୁରୀରେ ତିନୋଟି ଓ ଭୁବନେଶ୍ୱରରେ ଗୋଟିଏ ରହିଛି। ଏହାସହ କଟକରେ ଗୋଟିଏ ଓ ଢେଙ୍କାନାଳ ଜିଲ୍ଲାରେ ଦୁଇଟି ନୂଆ ମଦ ଦୋକାନ ଖୋଲିବ। ତେବେ ବିଷାକ୍ତ ଓ ଅପମିଶ୍ରିତ ମଦ ତଥା ନିଶା ସେବନରୁ ରାଜ୍ୟବାସୀଙ୍କୁ ଦୂରେଇ ରଖିବା ପାଇଁ ସରକାରଙ୍କ ତରଫରୁ ନିୟମିତ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏହାବାଦ୍ ପ୍ରବର୍ତ୍ତନ ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇ ବେଆଇନ ମଦ ପ୍ରସ୍ତୁତି ଓ ବିକ୍ରିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଅଣାଯାଉଛି। ହେଲେ ମଦ୍ୟପାନ କରୁଥିବା ଲୋକଙ୍କ ପାଇଁ ସରକାରଙ୍କ ତରଫରୁ ଜୀବନ ବୀମା କରିବାର କୌଣସି ବ୍ୟବସ୍ଥା ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ, ଓଡ଼ିଶାରେ ଗଞ୍ଜେଇ ଚାଷ ଓ ଏହାର ଉତ୍ପାଦ ବିକ୍ରିକୁ ନାର୍କୋଟିକ୍ ଡ୍ରଗ୍ସ ସାଇକୋଟ୍ରୋପିକ୍ ସବଷ୍ଟାନ୍ସ ଆଇନ, 1958 ଅନୁସାରେ ନିଷେଧ କରାଯାଇଛି। ଏନ୍ଡିପିଏସ୍ ଆଇନ ଅନୁଯାୟୀ କେବଳ ଔଷଧୀୟ ଓ ବୈଜ୍ଞାନିକ ଗବେଷଣା ବ୍ୟତୀତ ଗଞ୍ଜେଇର ଉତ୍ପାଦନ, ଚାଷ, ବିକ୍ରୟ, ପରିବହନ, ସଂରକ୍ଷଣ ଓ ସେବନକୁ ସମାନ ଭାବେ ନିଷେଧ କରାଯାଇଛି। 2021-22 ମସିହାରୁ 25-26 ବର୍ଷ ଭିତରେ ଗଞ୍ଜେଇକୁ ନେଇ 4955ଟି ମାମଲା କରାଯାଇଛି। ଏଥିରେ 6308 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି ଓ 1,59,699 କେଜି ଗଞ୍ଜେଇ ଜବତ କରାଯାଇଛି। ପାହାଡ଼ି ଅଞ୍ଚଳରେ ଗଞ୍ଜେଇ ଚାଷ, ଏହାର ଉତ୍ପାଦନ ଓ ବିକ୍ରୟକୁ ଏନ୍ଡିପିଏସ୍ ଆଇନ ଜରିଆରେ ନିଷେଧ କରିଛି। ରାଜ୍ୟରେ ବିଭିନ୍ନ ଡ୍ରଗ୍ସ ସାମଗ୍ରୀକୁ ନଷ୍ଟ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ କମିଟି ଗଠନ ପାଇଁ ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି କମିଟିରେ ଜିଲ୍ଲା ପୋଲିସ ଅଧୀକ୍ଷକ, ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ଡେପୁଟି ଜିଲ୍ଲାପାଳ, ଅବକାରୀ ଅଧୀକ୍ଷକ ଓ ଉପ ପୋଲିସ ଆୟୁକ୍ତଙ୍କ ଦ୍ୱାରା ମନୋନୀତ ଉପ ପୋଲିସ ଅଧୀକ୍ଷକଙ୍କୁ ନିଆଯାଇଛି। ଏହି କମିଟି ଦ୍ୱାରା ଜବତ ଡ୍ରଗ୍ସ ସାମଗ୍ରୀକୁ ନଷ୍ଟ କରାଯାଇଛି ବୋଲି ଶ୍ରୀ ହରିଚନ୍ଦନ କହିଛନ୍ତି। ବିଧାୟକ ଯୋଗେଶ କୁମାର ସିଂହ, ଅଖିଳ ଚନ୍ଦ୍ର ନାୟକ, ମଙ୍ଗୁ ଖିଲ ଓ ଅମରେନ୍ଦ୍ର ଦାସ ଏ ସମ୍ପର୍କିତ ପ୍ରଶ୍ନ କରିଥିଲେ। ଏବେ ଆସିବା ଚତୁର୍ଥ ଖବର। 5 ମାସରେ ଖଣିରୁ ଆୟ 17,132 କୋଟି। ଖଣିରୁ ଓଡ଼ିଶା ସରକାର ଗତ କିଛି ବର୍ଷ ଧରି ଭଲ ମୋଟା ଅଙ୍କର ରାଜସ୍ୱ ପାଇ ଆସୁଛନ୍ତି। ଚଳିତ ଆର୍ଥିକ ବର୍ଷରେ 5 ମାସରେ ଅର୍ଥାତ୍ ଅଗଷ୍ଟ 31 ସୁଦ୍ଧା 17,132.68 କୋଟି ଟଙ୍କାର ଖଣି ରାଜସ୍ୱ ଆଦାୟ ହୋଇଛି। ବର୍ଷ ଶେଷ ସୁଦ୍ଧା ଏହି ରାଜସ୍ୱ ଆନୁମାନିକ 42 ହଜାର କୋଟି ଟଙ୍କାରେ ପହଞ୍ଚିବ ବୋଲି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ଏକ ପ୍ରଶ୍ନର ଉତ୍ତରରେ ସେ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ, 2024-25 ଆର୍ଥିକ ବର୍ଷରେ ରାଜ୍ୟର ଖଣି ରାଜସ୍ୱ ଆୟ 42,065 କୋଟି ଟଙ୍କା ରହିଥିଲା। ସେହିପରି 2023-24ରେ 46,369 କୋଟି, 2022-23ରେ 38,075 କୋଟି ଏବଂ 2021-22ରେ 49,859 କୋଟି ଟଙ୍କା ରହିଥିଲା। 2024-25 ଆର୍ଥିକ ବର୍ଷରେ ଯେତିକି ଖଣି ରାଜସ୍ୱ ଆଦାୟ ହୋଇଛି, ତାହା 2021-22 ତୁଳନାରେ 15.63% କମିଛି। 2022-23 ତୁଳନାରେ 10.48% ବଢ଼ିଛି ଏବଂ 2023-24 ତୁଳନାରେ 9.33% କମିଛି। ଚଳିତ ଆର୍ଥିକ ବର୍ଷ ପାଇଁ ମୋଟା ଖଣି ରାଜସ୍ୱ 42 ହଜାର କୋଟି ଟଙ୍କା ରହିବ ବୋଲି ଆକଳନ କରିଥିବାରୁ ଅଗଷ୍ଟ ସୁଦ୍ଧା ପ୍ରାୟ 40% ଆଦାୟ ହୋଇଛି। ତେଣୁ ସରକାରକୁ ଆସନ୍ତା ମାର୍ଚ୍ଚ ସୁଦ୍ଧା ଆଉ 60% ରାଜସ୍ୱ ଆଦାୟ କରିବାକୁ ପଡ଼ିବ।